ଚା ପିଇବ ଫୁଙ୍କି ଫୁଙ୍କି ପାନ ଖାଇବ କାଲି। ଚା ପିଇବ ଫୁଙ୍କି ଫୁଙ୍କି ପାନ ଖାଇବ କାଲି। ଯେତେ ନାଚ ନାଚିଲେ କାନ ହବା ସବୁ ସମ୍ବଲପୁରୀ ନାଚ ତାଳେ। ଆଜି ସମ୍ବଲପୁରୀ କହିବାର କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମସ୍ତଙ୍କୁ ନୂଆଖାଇ ଜୁହାର। ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍ସ। ଆମେ ହେଉଛୁ ଦକ୍ଷିଣ ଓଡ଼ିଶାର ଲୋକ। ଯେହେତୁ ଆମ କର୍ମକ୍ଷେତ୍ର ହେଉଛି ପଶ୍ଚିମ ଓଡ଼ିଶା ଆଣ୍ଡ ପଶ୍ଚିମ ଓଡ଼ିଶାର ଯେହେତୁ ନୂଆଖାଇ ତାଙ୍କ ପର୍ବ ଆଣ୍ଡ ସମସ୍ତେ ଏଠି ବହୁତ ବଢ଼ିଆ ଭାବରେ ମାନେ ବହୁତ ଧୁମଧାମରେ ନୂଆଖାଇ ସେଲିବ୍ରେଟ୍ କରନ୍ତି। ବହୁତ ବଢ଼ିଆ ପର୍ବଟିଏ ଆମେ ମଧ୍ୟ ସେଲିବ୍ରେଟ୍ କରୁ। ଆଉ ଯେହେତୁ ଆଜି ଅଫିସ୍ ସ୍କୁଲ ସବୁ ବନ୍ଦ ଅଛି ଆଉ ମୋ ହଜବେଣ୍ଡ ଆଉ ପୁଅ ମଧ୍ୟ ଶୋଇଛନ୍ତି, ସେମାନେ ଉଠିଲେ ଆମେ ଇଭିନିଂରେ ବୁଲିବାକୁ ଯିବୁ। ଆଜି ଯେହେତୁ କାମ କିଛି ନାହିଁ ତ ବୁଲାବୁଲି ମଜା ମଜଲିସ୍ ଏମିତି ଆଉ। ଆମେ ସବୁ ରେଡ଼ି ହେଇ ବାହାରି ଗଲୁ ମାର୍କେଟ। ଆମେ ଯାଇ ପହଞ୍ଚିଗଲୁ ମାର୍କେଟରେ। ଆଉ ମାର୍କେଟରେ ମୋତେ ବହୁତ ସାରା ଜିନିଷ କିଣିବାର ଥିଲା। ସବୁ କିଣାକିଣି ସାରି ଆମେ ଗଲୁ ହୋଟେଲକୁ। ଯେହେତୁ ମାର୍କେଟ ଯାଇଛୁ ଆଉ ହୋଟେଲକୁ ନ ଗଲେ କ'ଣ ହେବ। ମୋ ପୁଅ ତ ଯାହା ଦେଖୁଥିଲା ସେ ସବୁ ଟାଣୁଥିଲା। ଆଉ ଯେହେତୁ ଦୋକାନରେ ବହୁତ ଭିଡ଼ ଥିଲା ନ ଖାଇ ସେଠୁ ଆମେ ପାର୍ସଲ ଆଣିଲୁ। ମୁଁ ଆଣିଥିଲି ସ୍ୟାଣ୍ଡୱିଚ୍ ଆଣ୍ଡ ସ୍ୟାଣ୍ଡୱିଚ୍ଟି ତ ବହୁତ ସୁନ୍ଦର ଦେଖାଯାଉଛି। ସ୍ୟାଣ୍ଡୱିଚ୍ଟି ମଧ୍ୟ ବହୁତ ଟେଷ୍ଟି ଥିଲା। ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।